ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କାଳିଆ ଯୋଜନାରେ ପଇସା କେବେ ଆସିବ ଆଉ କେମିତି ଆସିବ। ବହୁତ ଲୋକଙ୍କର ପଇସା ଆସିସାରିଛି, ଆଉ କିଛି ଲୋକଙ୍କର ପଇସା ଆସିନାହିଁ। ଆଉ କିଛି ଲୋକଙ୍କୁ ମେସେଜ୍ ଆସିସାରିଛି, ହେଲେ ପଇସା ଆସିନାହିଁ। ହେଲେ ସେମାନଙ୍କୁ କେବେ ଆସିବ ଆଉ କେବେ ମିଳିବ, ମୁଁ ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁମାନଙ୍କର ପଇସା ଆସିନାହିଁ, ସେମାନଙ୍କର ନିଶ୍ଚୟ ପଇସା ଆସିଯିବ। ଯାହାକି ମୁଁ କଷ୍ଟମର କେୟାର ସହ କଥା ହେଇଥିଲି, ସେମାନେ ମୋତେ ଯାହା କହିଲେ, ଫେବୃଆରୀ 10ରୁ 14 ତାରିଖ ସହ ପଇସା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ଆପଣ ବି ଚାହିଁଲେ କଷ୍ଟମର କେୟାର ସହ କଥା ହେଇପାରିବେ। ଯେଉଁମାନଙ୍କର ଆଗରୁ ନାଁ ନଥିଲା, ମେସେଜ୍ ଅଲରେଡ଼ି ଆସିଛି, ହେଲେ ସେମାନଙ୍କୁ ପଇସା ଆସିନାହିଁ। ମୁଁ ସେମାନଙ୍କୁ ଏକଥା ବି ପଚାରିଥିଲି। ସେ ମୋତେ କହିଲେ ଫେବୃଆରୀ ଲାଷ୍ଟ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଏହା ଥିଲା ଆପଣମାନଙ୍କର କିଛି ଜାଣିବା କଥା। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରି ଆମକୁ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ।